ଶରଣକୁଳର ଓଟିଡିସି ଗେଷ୍ଟ ହାଉସ୍ଠାରେ ସଂଗଠନକୁ ପୁନର୍ଗଠନ ସହିତ ମଜବୁତ କରି ବିଜେପିର ବରିଷ୍ଠ ନେତ୍ରୀ ସୁରମା ପାଢ଼ୀଙ୍କର ପୌରୋହିତ୍ୟରେ ପ୍ରଶିକ୍ଷଣ ସହିତ ଜୋନ୍ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସାଂଗଠନିକ ବୈଠକ ଶରଣକୁଳ ଜୋନ୍ର ଦଳୀୟ ସଭାପତି କୈଳାସ ଚନ୍ଦ୍ର ବରାଡ଼ଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିଲା। ଗୋଡ଼ିପଦା ଜୋନ୍ର ଜିଲ୍ଲା ପରିଷଦ ଭାଗବତ ସେଠୀ ଯୋଗ ଦେଇଥିଲେ। ପଞ୍ଚିରିଡ଼ା ସରପଞ୍ଚ ମନୋଜ ସାହୁ, ଗୋଡ଼ିପଲ୍ଲୀ ସରପଞ୍ଚ ଲିଙ୍ଗରାଜ ପାତ୍ରଙ୍କ ସହିତ ଜୋନ୍ର ଶତାଧିକ ବିଜେପି କର୍ମୀ ଯୋଗଦାନ କରିଥିଲେ। ନୟାଗଡ଼ ଜିଲ୍ଲା ସମ୍ପାଦକ ମୃତ୍ୟୁଞ୍ଜୟ କର ମଞ୍ଚ ପରିଚାଳନା କରିଥିଲେ। ଶରଣକୁଳରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।